ନମସ୍କାର, ବନ୍ଦେ ମାତରମ୍। ଆଜି ଛୋଟ ଗପ ନୁହେଁ, ଛୋଟ କଥାଟିଏ। ବର୍ଷାରେ ଗାଡ଼ିରେ ବୁଲିବାକୁ କାହାକୁ ଭଲ ନ ଲାଗେ। ଏମିତି ତ ବର୍ଷା ଦିନ ଏବେ ଚାଲିଛି। ଥରେ ଏମିତି ମନ ହେଲା ଯେ ଗାଡ଼ି ନେଇ ବାହାରି ଗଲି ବୁଲିବା ପାଇଁ। ଝିପିଝିପି ମେଘ ହେଉଥାଏ, ପକ୍ଷୀମାନଙ୍କର ଟିକେ ଟିକେ ରାବ, ଧୀରେ ଧୀରେ ପବନ, ଭାରି ଭଲ ଲାଗୁଥାଏ। ହଠାତ୍ ବୁଲୁ ବୁଲୁ ସେ ଝିପିଝିପି ବର୍ଷାଟି ଘୁ ଘୁ ବର୍ଷା ହେବାକୁ ଆରମ୍ଭ କଲା। ଉପାୟ କିଛି ନ ଭାବି ବାଟରେ ଆସୁଥିବା ଛୋଟ ଚାଳିଆ ଘର ପାଖରେ ଅଟକି ଗଲି। ହଠାତ୍ ଭିତରୁ ଚାଲିଗଲି ବରାଣ୍ଡା ଉପରକୁ ଗାଡ଼ି ରଖି। ଜଣେ ମଉସା ବସିଥାନ୍ତି ସେଇଠି। ମଉସା ପଚାରନ୍ତି, "ବାବୁରେ, ବର୍ଷାରେ ଓଦା ହେଇଗଲ?" କିନ୍ତୁ ମଉସା ଜାଣନ୍ତି ନାହିଁ ଯେ ମୁଁ ଆଗରୁ ହିଁ ବର୍ଷାରେ ଭିଜୁଥିଲି ବୋଲି। ହଠାତ୍ ଘର ଭିତରୁ ଜଣେ କିଏ ଗାମୁଛା ବଢ଼ାଇ ଦିଅନ୍ତି। ମଉସା ମୋତେ ଗାମୁଛାଟି ଦିଅନ୍ତି, "ବାବୁ, ପୋଛି ହେଇଯାଅ।" ଏଇ ଠିକ୍ ସମୟରେ ଘର ପାଖରେ ବସିଥାଏ, ଦେଖିଲି ଘର ଆଗ ଛୋଟ ମନ୍ଦିରଟିଏ ଆଉ ମନ୍ଦିରର ପଛପଟେ ଦେଖା ଦୃଶ୍ୟଟି ବହୁତ ମନକୁ ଛୁଇଁଲା। ସୁନ୍ଦର ପରିବେଶ, ପକ୍ଷୀମାନେ ଉଡ଼ୁଥାନ୍ତି। କିନ୍ତୁ ମୁଁ ଏତେ ମିଜି ଯାଇଥାଏ ସେ ମଜାରେ ଯେ ମୁଁ ମନ ମନ ଟିକେ ମୁରୁକି ମୁରୁକି ହସୁ ହସୁଥାଏ। କିନ୍ତୁ ସେଇ ସମୟରେ ମଉସା ଜଣକ ବସି ଭଗବାନଙ୍କୁ ନାମ ଜପ କରୁଥାନ୍ତି। ମୁଁ କିଛି ସମୟ ଦେଖିଲି, ତାର ପୁଣି ପଚାରିଦେଲି ଯେ, "ମଉସା, ବର୍ଷାଟା କେତେ ସୁନ୍ଦର ହେଉଛି ନା, ଆପଣ କ'ଣ ଉପଭୋଗ କରୁନାହାନ୍ତି?" ମଉସା ଟିକେ ପାଖକୁ ଲାଗି ଆସନ୍ତି ଆଉ କହିଲେ, "ବାବା, ବର୍ଷାଟି ହେଲେ ଚାଷୀ ଭାଇଟି ବହୁତ ଖୁସି ହୁଏ, ଭଲ ଚାଷ ହେବ ବୋଲି। ମୟୂର ମୟୂରୀ ମାନେ ବହୁତ ଖୁସି ହୁଅନ୍ତି। ଅନେକ ଉପକାର ସମସ୍ତଙ୍କୁ ମିଳେ। କିନ୍ତୁ ମୋ ପାଇଁ ବର୍ଷା ଗୋଟେ ଅଭିଶାପ। କୁହାଯାଏ ବର୍ଷା ହେଲେ ପକ୍ଷୀଟି ତା ବସାକୁ ଫେରିଯାଏ, କିନ୍ତୁ ମୁଁ ବର୍ଷା ହେଲେ ବସାକୁ ନ ଯାଇ ଏ ବାରଣ୍ଡାରେ ବସି ରୁହେ, କାହିଁକି ନା ଘର ଭିତରେ ମୋର ପାଣି ଗଳୁଛି ଆଉ ଭିତରେ ଥିବା ମାଉସୀଟି ମୋର କଣରେ ବସିଛି। ଆମର ବେପାର ହେଉଛି ପାମ୍ପଡ଼ ବ୍ୟବସାୟ କରିବା। ବର୍ଷା ହେଲେ ଖରା ହେବନି, ଆମେ ପାମ୍ପଡ଼ ବିକି ପାରିବୁନି, ଆଉ ମୋ ପେଟରେ ଦାନା ପଡ଼େନି।" ପବନ ହେଲେ ସମସ୍ତଙ୍କୁ ଭଲ ଲାଗେ, ଥଣ୍ଡା ଲାଗେ। କିନ୍ତୁ ପବନ ହେଲେ ମୋତେ ଭୟ ଲାଗେ। ବର୍ଷା ଦିନେ, ବର୍ଷା ସମୟରେ ପବନ ହେଲେ ମୋ ଚାଳ ତ ଯାହା ଯାହା, ତା ସହିତ ମୋ କାନ୍ଥ ବି ଥରିବାକୁ ଆରମ୍ଭ କରେ। ଏତେ ସବୁ କଥା ଶୁଣିଲା ପରେ ଟିକେ ନା କୋଉଠି ଲାଗିଲା ଯେ ବୋଧେ ସତରେ ବର୍ଷାଟି କାହା ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ବର୍ଷାଟି ଛାଡ଼ିଛି, ମୁଁ ଫେରି ଆସୁଥାଏ। ଏ ଭାବୁଛି ମନରେ, ବର୍ଷାରେ, ଝିପଝିପ ବର୍ଷାରେ ମର୍ସିଡ଼ିଜ୍ ବେଞ୍ଚରେ ବସିକି ଯାଉଥିବା ଲୋକଟି କାଚ ବାହାରୁ ଅନେଇକି ବସେ ଯେ ପାଣି କେତେ ସୁନ୍ଦର ଭାବରେ ବର୍ଷା ହେଉଛି, କେତେ ସୁନ୍ଦର ସିନେରୀ ଦେଖାଯାଉଛି। ଘରେ ବସି ବର୍ଷା ହେଲେ ଟିକେ ପକୁଡ଼ି ଛଣା ଖାଇବା ତ, ଟିକେ ପପକର୍ଣ୍ଣ କର ଖାଇବା ତ। ବର୍ଷା ହେଲେ ଘରେ ଇନଭର୍ଟର ଥିଲେ ଟିଭି ଲଗେଇ ମୁଭି ଦେଖିବାଟା ଭାରି ଖୁସି ଦିଏ। କିନ୍ତୁ ଆମେ ଜାଣିନେ, ଆମର ଏଇ ଉପଭୋଗ, ଏନ୍ଜୟମେଣ୍ଟଟା, ସେଟା ଆଉ କାହା ପାଇଁ ଦାଉ ସାଜୁଛି। କହିବାର ଅର୍ଥ ହେଲା ଏଇଆ, ଭଗବାନ ଆମକୁ ଏପର୍ଯ୍ୟନ୍ତ ଯାହା ବି ଦେଇଛନ୍ତି, ତାଙ୍କ ପ୍ରତି ସବୁବେଳେ କୃତଜ୍ଞତା ରହିବା ଆବଶ୍ୟକ। ଆମେ ଭଗବାନ ନିନ୍ଦୁ ବହୁତ ଯେ କିଛି ଦେଇନ, କିଛି କରିନ। ଆମେ ଆଜି ଯେଉଁଠି ପହଞ୍ଚିଛେ, ଯାହା ବି ହେଇଛେ, କେବଳ ତାଙ୍କରି ପାଇଁ। ଭଗବାନ କରନ୍ତୁ ମଉସା ତାଙ୍କ ଜୀବନରେ ସବୁଠୁ ବଡ଼ ଖୁସି ପାଆନ୍ତୁ। ଆଉ ନିଜକୁ ଯେଉଁମାନେ ଛୋଟ ଭାବନ୍ତି, ସେମାନେ ଛୋଟ ନ ଭାବି, ସେମାନେ ବହୁତ ଭଲରେ ଅଛନ୍ତି ଭାବି ଭଗବାନଙ୍କୁ କୃତଜ୍ଞତା ଦେବା ନିହାତି ଆବଶ୍ୟକ। ବାସ୍, ଏଇ କଥାଟି। ଦିବ୍ୟଜନନୀଙ୍କର ଜୟ ହିନ୍ଦ। ବନ୍ଦେ ମାତରମ୍।